ଗୋଟେ କଥା ଦେଖିବେ ଆଉ ଅନୁମାନ କରିବେ, ଆହାର ଯେମିତି ବ୍ୟବହାର ବି ସେମିତି। ଗୋଟେ ହିରଣକୁ ଦେଖନ୍ତୁ, ସେ ଘାସ ଖାଏ, ତା ମୁହଁକୁ ଟିକେ ଦେଖନ୍ତୁ, ସେ କେତେ ଗୁଲଗୁଲିଆ ଦେଖାଯାଏ। ଗାଈକି ଦେଖନ୍ତୁ, ସିଏ ବି ଘାସ ଖାଏ, ସେ ଦେଖିବା ପାଇଁ କେତେ ସୁନ୍ଦର, କେତେ ଗୁଲଗୁଲିଆ ଦେଖାଯାଏ। ବାଘକୁ ଦେଖନ୍ତୁ, ସିଂହକୁ ଦେଖନ୍ତୁ, ସେମାନେ ମାଂସ ଖାଆନ୍ତି, ପଶୁ ମାରି ଖାଆନ୍ତି। ତାଙ୍କର ଆଚରଣଟା କେମିତି, ତାଙ୍କ ମୁହଁଟା ଦେଖିବା ପାଇଁ କେମିତି ଭୟଙ୍କର। ତେଣୁକରି ଆହାର ହିସାବରେ ମଣିଷର ମାନେ ଚେହେରା ବି ବଦଳିଯାଏ। ଯେଉଁମାନେ ଅଧିକାଂଶ ସମୟରେ ଶାକାହାରୀ, ସେମାନେ ଦେଖିବା ପାଇଁ ସୁନ୍ଦର, ଶରୀର ସୁଢ଼ଳ ତାଙ୍କ ଶରୀର। କିନ୍ତୁ ଯେଉଁମାନେ ଆମିଷ ଖାଆନ୍ତି, ମଦ୍ୟପାନ କରନ୍ତି, ସେମାନଙ୍କ ଚେହେରାଟା ଗୋଟେ ବିକୃତ ଆକାରରେ ହେଇଯାଏ। ହେଇଯାଏ ନା ନାହିଁ? ଆପଣମାନେ ଟିକେ ଅନୁମାନ କରିବେ ତ, ତାପରେ ମୋତେ କମେଣ୍ଟରେ ଉତ୍ତର ଲେଖିବେ ଯେ ପ୍ରକୃତରେ ମୁଁ କହୁଥିବା କଥା ଠିକ୍ ନା ଭୁଲ।